ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଗୋଟେ ସ୍ପେଶାଲ ଆଇଟମ୍ କରାଯାଉଛି। ଇଏ ହେଉଛି ଆମର ବିଲାତି କଉ। ବହୁତ ବଡ଼ ବଡ଼ ହେଇଛି। ଆକୁ ଟିକେ ସାଫ୍ କରାଯିବ। ତାପରେ ଆକୁ ଆମର ନୂଆ ପ୍ରକାର ନୂଆ ଆଇଟମ୍ ବନାଯିବ। ଆମର ଆନ୍ଧ୍ରାରେ ହେଉଛି ମାଥା କମ୍ପାନୀ ଗୋଟେ ନୂଆରେ। ଦେଖନ୍ତୁ ଆମର ତ ତେଲ ଗରମ ହୋଇଗଲା। ଏଥିରେ ଆମେ ଟିକେ ମାଛଟାକୁ ଫ୍ରାଏ କରିବା। ବହୁତ ବଡ଼ ବଡ଼ ପିସ୍ ହେଇଛି। लो मीडियम फ्लेम ଆମର ଗ୍ୟାସଟା ପ୍ରଥମେ ହାଇ ସ୍ପିଡ଼ରେ ଜଳେଇବା, ତାପରେ लो मीडियम फ्लेम ଜଳେଇବା। ଦେଖନ୍ତୁ ଆମର ମାଛ କେମିତି ଚକାଚକ ଉପରେ ତିଆରି ହେଇଗଲାନି। ଫ୍ରାଏ ମାଛ ଆହୁରି ଅଛି, ଏପଟେ ଆହୁରି ଅଛି। ଏଟା ହେଲା ପରେ ଆକୁ ମସଲା ଦେଇ ଗୋଟେ ତରକାରୀ କରାଯିବ। ଦେଖନ୍ତୁ ଆମ ପିଆଜ କାଟା ସରିଗଲାନି, ମାଛ ମଧ୍ୟ ଛାଣା ସରିଲା। ଏଥର ତରକାରୀ କରିବା। ଦେଖନ୍ତୁ ଆମର ସବୁ ପ୍ରସ୍ତୁତ ହୋଇଗଲାଣି। ବସିଗଲାଣି ତେଲ। ଏଠି ଆମର ସୋରିଷ ବଟା ଯାଉଛି। ଏଠି ଆମର ଗ୍ରାଇଣ୍ଡର ନାହିଁ, ସେଥିପାଇଁ ସୋରିଷ ଟିକେ କୁଟା ଯାଉଛି। ପ୍ରଥମେ ଆମେ ଟିକେ ତେଲ ପକାଇବା, ଆମର ଫ୍ରିଡ଼ମ୍ ସୋରିଷ ତେଲ। କିଛି କଞ୍ଚା ଲଙ୍କା, ତାପରେ କିଛି ଆମର ପିଆଜ ପକା ହେବ। ଦୁଇ କେଜି ହେବ। ତା ପିଆଜ ପରେ ଟିକେ ଭୃଷଙ୍ଗ ପତ୍ର, ତାକୁ ଫ୍ରାଏ କରିବା। ଟିକେ ହାଇ ଫ୍ଲେମ୍ରେ ଟିକେ ପିଆଜଟାକୁ ଭାଜି ଦିଆଗଲା। ସେଥିରେ ଆମେ କିଛି କଟା ଟମାଟୋ ଆଡ୍ କରିବା। ଟମାଟୋ କଲା ପରେ ତାକୁ ସିଝିବା ପାଇଁ ଆମେ ଟିକେ ସାଲ୍ଟ ଦେବା, ଆମେ ଲୁଣ। ଟିକେ ଲୁଣ ଦେଲେ ଜଲ୍ଦି ସେ ଟମାଟୋଟା ସିଝିବ। ହାଇ ଫ୍ଲେମ୍ରେ ଆମର ସୋରିଷ ବଟା ପଡ଼ି, ଟମାଟୋ ପିଆଜ ପଡ଼ି କେମିତି ଆମର ଗ୍ରେଭି ତିଆରି କରାଯାଉଛି। ତା ଭିତରେ କଟା ଆମ୍ବ ପକାଯାଇଛି। ଏଇଟା ଟିକେ ଗୋଟେ 10-15 ମିନିଟ୍ ଫ୍ରାଏ ହେଲା ପରେ ତା ମଧ୍ୟରେ ଟିକେ କିଛି ପାଣି ଦିଆଯାଏ। ତାପରେ ଆମର ମାଛ ପକାଯିବ। ଦେଖନ୍ତୁ ଆମର ମାଛ ମସଲା ରେଡ଼ି ହୋଇଯାଇଛି। କେମିତି ଭଲ ଦିଶୁଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମସଲାଟା। ବାଏ ବାଏ।